ପିଲାମାନେ ଉପଯୁକ୍ତ ବେଶ ପକାଇ ଆସର ଅଭ୍ୟାସ ପାଠରେ ପୁରୁଷ ସମ୍ବନ୍ଧୀୟ କିଛି ପ୍ରଶ୍ନ ରହିଛି। ତେବେ ଚାଲ ଆଜି ଜାଣିବା ପୁରୁଷ କ'ଣ? ପୁରୁଷ ତିନି ପ୍ରକାର: ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ। ତେବେ ପିଲାମାନେ ଦେଖିପାରୁଛ ପ୍ରଥମ ପୁରୁଷରେ କ'ଣ କ'ଣ ରହିଛି? ଏକବଚନରେ ମୁଁ, ବହୁବଚନରେ ଆମେ, ଏକବଚନରେ ମୋତେ, ବହୁବଚନରେ ଆମକୁ, ଏକବଚନରେ ମୋର, ବହୁବଚନରେ ଆମର, ଏକବଚନରେ ମୁଁ ନିଜେ, ବହୁବଚନରେ ଆମ୍ଭେମାନେ ନିଜେ। ଏ ସମସ୍ତ ଶବ୍ଦ ହେଉଛି ପ୍ରଥମ ପୁରୁଷ। ସେହିପରି ଦେଖ ଦ୍ୱିତୀୟ ପୁରୁଷରେ କ'ଣ କ'ଣ ରହିଛି? ଏକବଚନରେ ତୁମେ, ବହୁବଚନରେ ତୁମେମାନେ, ଏକବଚନରେ ତୁମକୁ, ବହୁବଚନରେ ତୁମମାନଙ୍କୁ, ଏକବଚନରେ ତୁମର, ବହୁବଚନରେ ତୁମମାନଙ୍କର, ଏକବଚନରେ ତୁମେ ନିଜେ, ବହୁବଚନରେ ତୁମେମାନେ ନିଜେ। ଏ ସମସ୍ତ ଶବ୍ଦ ହେଉଛି ଦ୍ୱିତୀୟ ପୁରୁଷ। ସେହିପରି ଦେଖ ତୃତୀୟ ପୁରୁଷରେ କ'ଣ କ'ଣ ରହିଛି? ତୃତୀୟ ପୁରୁଷର ଏକବଚନରେ ରହିଛି ସେ କିମ୍ବା ଏହା, ବହୁବଚନରେ ରହିଛି ସେମାନେ, ଏକବଚନରେ ରହିଛି ତାଙ୍କୁ, ଏହାକୁ, ବହୁବଚନରେ ରହିଛି ସେମାନଙ୍କୁ କିମ୍ବା ଏମାନଙ୍କୁ ବି ହୋଇପାରେ। ତାର, ଏହାର, ବହୁବଚନରେ ସେମାନଙ୍କର, ଏକବଚନରେ ସେ ନିଜେ କିମ୍ବା ଏହା ନିଜେ, ବହୁବଚନରେ ସେମାନେ ନିଜେ କିମ୍ବା ଏମାନେ ନିଜେ। ତେବେ ଏହିସବୁ ଶବ୍ଦ ହେଉଛି ତୃତୀୟ ପୁରୁଷ। ଏହା ଛଡ଼ା ଦେଖ ତମର ଆଉ କ'ଣ କ'ଣ ଶବ୍ଦ ତୃତୀୟ ପୁରୁଷ ହୋଇପାରେ? ଏହା, ଏଗୁଡ଼ିକ, ସେଗୁଡ଼ିକ, କେହି ଜଣେ, ରାମ, ସୀତା, ବାପା, ମା, ଶିକ୍ଷକ, କୁକୁର, ଗାଈ, ବହି, ପେନ୍ ଇତ୍ୟାଦି ଆହୁରି ବହୁ ପ୍ରକାର ଶବ୍ଦ ରହିଛି ଯେଉଁଗୁଡ଼ିକ ତୃତୀୟ ପୁରୁଷ ଅନ୍ତର୍ଗତ। ତେବେ ଚାଲ ଏବେ କିଛି ଉଦାହରଣ କରିବା। ପ୍ରଥମ ପୁରୁଷକୁ ଆମେ ଗୋଲ ଦେବା, ଦ୍ୱିତୀୟ ପୁରୁଷକୁ ବର୍ଗଚିତ୍ର ଦେବା ଏବଂ ତୃତୀୟ ପୁରୁଷକୁ ତ୍ରିଭୁଜ ଦେବା। ପ୍ରଥମ ଉଦାହରଣ ରହିଛି ଦେଖ, ମୁଁ ମୋ ଜନ୍ମଭୂମିକୁ ଭଲ ପାଏ। ମୁଁ ହେଉଛି କେଉଁ ପୁରୁଷ? ମୁଁ ନିଜେ, ତେଣୁ ମୁଁ ହେଉଛି ପ୍ରଥମ ପୁରୁଷ। ମୋ ବି ସେଇ ମୋର, ତେଣୁ ପ୍ରଥମ ପୁରୁଷ। ଜନ୍ମଭୂମିକୁ ଭଲ ପାଏ, ଜନ୍ମଭୂମି ହେଉଛି ତୃତୀୟ ପୁରୁଷ। ତେବେ ପ୍ରଥମ ପୁରୁଷକୁ ଆମେ ଗୋଲ କରିବା, ଗୋଲ, ଗୋଲ। ଜନ୍ମଭୂମି ତୃତୀୟ ପୁରୁଷ, ତେଣୁ ତାକୁ ଆମେ କ'ଣ କରିବା? ତ୍ରିଭୁଜ କରିବା। ସେହିପରି ତୁମେ କାହାକୁ ଖୋଜୁଛ? ଏଠି ମୁଁ ପଚାରୁଛି ତୁମେ କାହାକୁ ଖୋଜୁଛ? ଏଠି ପ୍ରଥମ ପୁରୁଷ କେହି ନାହିଁ, ମୁଁ ହେଉଛି ପ୍ରଥମ ପୁରୁଷ, ଏଠି ମୁଁ ନାହିଁ ବାକ୍ୟରେ। ଦେଖ ତୁମେ କାହାକୁ ଖୋଜୁଛ, ତୁମେ ହେଉଛି ଦ୍ୱିତୀୟ ପୁରୁଷ, ଦ୍ୱିତୀୟ ପୁରୁଷକୁ ଆମେ ଚତୁର୍ଭୁଜ ବା ବର୍ଗଚିତ୍ର, ଚାରିକୋଣିଆ ଯାହା କହୁଛ ତାକୁ ଆମେ କଲେ। କାହାକୁ, କାହାକୁ ହେଉଛି ତୃତୀୟ ପୁରୁଷ। ତାପରେ ଅଛି ଆପଣଙ୍କୁ ମୁଁ କିଛି କହିବି। ଆପଣଙ୍କୁ ମୁଁ ହେଉଛି ପ୍ରଥମ ପୁରୁଷ, ତାକୁ ଆଗେ କରିଦେବା ଗୋଲ। ଆପଣଙ୍କୁ ଦ୍ୱିତୀୟ ପୁରୁଷ, ଦ୍ୱିତୀୟ ପୁରୁଷକୁ ଆମେ ଚତୁର୍ଭୁଜ କଲେ। କିଛି କହିବି, ଏଠି ତୃତୀୟ ପୁରୁଷ କିଛି ନାହିଁ। ସେ କଦାପି ମିଛ କହେ ନାହିଁ, ସେ ଅଛି ତୃତୀୟ ପୁରୁଷ, ତେଣୁ ୟାକୁ ଆମେ ତ୍ରିଭୁଜରେ ରଖିଲେ। କଦାପି ମିଛ କହେ ନାହିଁ। ମୋର ଗାଈର ନାମ ବଉଳା, ମୋର ଅଛି ପ୍ରଥମ ପୁରୁଷ, ତାକୁ ଆମେ ଗୋଲ କଲେ। ଗାଈର ନାମ ବଉଳା, ଗାଈ ଅଛି, ଗାଈ ହେଉଛି ତୃତୀୟ ପୁରୁଷ, ତେଣୁ ତାକୁ ଆମେ ତ୍ରିଭୁଜ। ଦେଖିପାରିଲ ପିଲାମାନେ? ଏଥର ମୁଁ ତୁମକୁ କିଛି ପ୍ରଶ୍ନ ଦେବି, ତୁମେ ଠିକ୍ ଏହିପରି ସେଥିରେ ପ୍ରଥମ ପୁରୁଷରେ ଗୋଲ, ଦ୍ୱିତୀୟ ପୁରୁଷରେ ଚତୁର୍ଭୁଜ ଆଉ ତୃତୀୟ ପୁରୁଷରେ ତ୍ରିଭୁଜ ଚିହ୍ନ ଦେଇ ମୋତେ ଗ୍ରୁପରେ ଛାଡ଼ିବ।